ଭାରତ ବର୍ଷର ଅଦ୍ୱିତୀୟ ପର୍ବ ଏ ପର୍ବରେ ଆମେ ପିତୃପୁରୁଷଙ୍କୁ ଡାକୁ ଆଲୋକ ଜାଳି ଘର ସବୁ ଡେକୋରେସନ୍ କରି ପିତୃପୁରୁଷ ଆସ ପୂଜା ଖାଅ ଫେରେ ଅନ୍ଧାର କରିଦେବୁ ଯାଅ ଚାରିଆଡ଼େ ମିଠା ନୂଆ ଡ୍ରେସ୍ ଭଲ ଖାଦ୍ୟ ଭଲ ସାଙ୍ଗ ଭଲ ମାନେ ଗୀତ ଭଲ ନାଚ ଉଚ୍ଛନ୍ନ କରିକିରି ବାଣ ଫୁଟେଇ ଆମେ ମୋ ପିତୃପୁରୁଷକୁ ବିଦାୟ କରିବୁ ଏବଂ ନିମନ୍ତ୍ରଣ କରିବୁ ହେ ମା ଲକ୍ଷ୍ମୀ କାଳୀ ରୂପରେ ତୁମେ ଆସିଛ ଧନ୍ୱନ୍ତରୀ ରୂପରେ ଆସ ଆଜି ଧନ୍ୱନ୍ତରୀ ପୂଜା ଧନ୍ୱନ୍ତରୀ ଗୋଟିଏ ମା ଏମିତି ସେଇ କାଳୀ ସେଇ ଲକ୍ଷ୍ମୀ ସେଇ ଦୁର୍ଗା ସେଇ ମାନେ ସବୁ ଆଜି ଦେବେ ସେ ଆଶୀର୍ବାଦ ଯେତେ ରୋଗ ତୁମଠି ଅଛି ପଳଉ ତାଙ୍କୁ ପୂଜା କଲେ ଧନ୍ୱନ୍ତରୀ ଏବଂ ତୁମ ପେଡ଼ି ମେଲେଇ ଦେବ ଖାଲି ଥବ ଯାହା ସୁନା ରୂପା ଅଛି ଭର୍ତ୍ତି କରିଦିଅ ମନକୁ ଭର୍ତ୍ତି ହେଇଯିବ କ'ଣ ମ୍ୟାଜିକ୍ କି ସମୟ ନେବ ତୁମେ ପରିଶ୍ରମ କରି କମେଇବ ତା ଭିତରେ ପୁରେଇବ।